ହଁ ନିଶ୍ଚିତ ଭାବରେ ନାଗ ଦମ୍ପତିରୁ ତାଙ୍କ ସେ ଭଦ୍ର ମହିଳା ସେ ସ୍ପିକରଙ୍କ ଚେମ୍ବରକୁ ଥରେ ଆସିଥିଲେ ବହୁତ ଦିନ ଆଗରୁ, ଏବଂ ନିଜେ ବି ଦେଖିଛି। ଏ ପରିପ୍ରେକ୍ଷୀରେ ଯେଉଁ ଫଟୋ ବାହାରୁଛି ତାକୁ ତଦନ୍ତ କରିବେ କି ନାହିଁ, ତାକୁ ଯେଉଁ ତଦନ୍ତ କ୍ଷେତ୍ରରେ ଯେଉଁ କୋଟି କୋଟି ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ତଦନ୍ତ ଆବଶ୍ୟକତା ରହିଛି, ଏବଂ ତାକୁ ଲୋକଲୋଚନକୁ ଆଣିବା ଦରକାର। ଲୋକଲୋଚନକୁ ଆଣିବା ଦରକାର, ତାକୁ ମୁଁ ଦାବି କରିଛି। ତାକୁ ତୁରନ୍ତ ରାଜ୍ୟ ସରକାର ଲୋକଲୋଚନକୁ ଆଣନ୍ତୁ, ତା'ର ତଦନ୍ତ ହେଉ।